କ'ଣ। ହାଏ, ହ୍ୟାଲୋ, ନମସ୍କାର। ତ ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ବ୍ଲଗ୍ ଭିଡ଼ିଓ, ଯୋଉଥିରେ କି ଆମେ ଆଜି ଗୁପଚୁପର କମ୍ପିଟିସନ୍ ଚାଲିବ କି କେତେଟା ଗୁପଚୁପ ଖାଇବ। ଗୋବିନ୍ଦ ସାର୍ କହିଛନ୍ତି କି 100ଟା ଗୁପଚୁପ ଆଜି ଖାଇବେ। ଯଦି 100ଟା ଗୁପଚୁପ ଖାଇଲେ ତ ମୁଁ ଆଜି ପଇସା ଦେବି। ଯଦି 100ଟାରୁ ତଳକୁ ଖାଆନ୍ତି ତ ଗୋବିନ୍ଦ ସାର୍ ପଇସା ଦେବେ। ହଁ ଭାଇ, ରେଡି ତ? ଆମର ପାଇଁ ଗୁପଚୁପ ପାଇଁ Ready. ମସଲା କରୁଛନ୍ତି। ମସଲାଟା ଦେଖାଅ। ମସଲା କୁଟାକୁଟି ଚାଲିଛି। ମସଲାଟା ହେଇସାରିଲା ପରେ ଆରମ୍ଭ ହବ। ହଁ, ପାଣି ଦେଖନ୍ତୁ ଭାଇ, ଖୋଲ ଖୋଲ ଟିକେ। ହଁ, ପାଣି ଦେଖ। ଧନିଆ ପତ୍ର କାଟିକି ମସଲା ପୁରା ରେଡ଼ି କରୁଛନ୍ତି। ଆଉ ଟିକେ ରାଗ କରିବ ଭଲସେ। ଗୋବିନ୍ଦ ସାରା ଦେଖିବା କେତେଟା ଖାଉଛନ୍ତି। ଗୋବିନ୍ଦ ବାବୁ, ଆପଣ କିଛି କୁହନ୍ତୁ। ଆଜି କେତେଟା ଗୁପଚୁପ ଖାଇବା ଲକ୍ଷ୍ୟରେ ଆପଣ ଅଛନ୍ତି? ଯେହେତୁ ଆପଣଙ୍କୁ ମାଗଣା ମିଳୁଛି, ଆଜି 100ଟା ଗୁପଚୁପ ଚ୍ୟାଲେଞ୍ଜ ରହିଛି, କେତେଟା କ'ଣ ଖାଇବେ? ଉପରେ ଖାଇଦେବ ତ 100ଟା ଉପରେ ଖାଇଲେ ତ ମୁଁ ପଇସା ଦେବି। ଯଦି 100ଟା ତଳେ ହେବେ ତ ତମେ ପଇସା ଦେବ ତ? 100ଟା ତଳେ ଖାଇବାର ଚାନ୍ସ ହିଁ ନାହିଁ। ଆଉ ଚାନ୍ସ ନାହିଁ। ଉପରେ ଖାଇବି। ତ ବର୍ତ୍ତମାନ ଖାଇଲେ ଜଣା ପଡ଼ିବ କେତେଟା କ'ଣ ଖାଉଛ। ତ ମସଲା ଚାଲୁ, ମାନେ ମସଲା ରେଡି ପୁରା। ତ ବର୍ତ୍ତମାନ ଆରମ୍ଭ ହବ। ଗୋବିନ୍ଦ ସାର୍ ଫାଷ୍ଟ ଦିଅ। ଫାଷ୍ଟ ମୋ ଇଏ ପଡ଼ିଲା। ଏକ, ଦୁଇ, ରେଡି। ତ ମସଲା ବହୁତ ବଢ଼ିଆ ଅଛି। ଚାରି। ଗୋବିନ୍ଦ ସାର୍ ହାର ମାନ ସାରିଲେଣି ପାଞ୍ଚଟା ଗୁପଚୁପ ଖାଇକି। 99। ହେଇଗଲା। 98। ଗୋବିନ୍ଦ ସାର୍ 98 ରହିଗଲେ। ଭାଇ ଆମର ପୁରା ସକ୍ସ ମାରିକି ଦେଲେ, ଶୋକିଲା। ଭାଇ, ମୋର ଗୋଟେ ଦେଇଦିଅ। ହଁ ଗୋବିନ୍ଦ ସାର୍, ଖୁସି ତ? ଆଁ ରସ ଛଡ଼େଇ ଦେଲେ ପୁରା। ହଁ, ସକ୍ସ ଦେବେ। ସାଙ୍ଗମାନେ, ଏଇ ଭାଇଙ୍କି ଦେଖିଦବ। ଗୋପାଳପୁର ମାର୍କେଟରୁ ଗଡ଼ିବ ଯେତେବେଳେ, ମଦନପୁର ପରେ ପରେ ଦେଖିଦବ ଭାଇଙ୍କୁ। ଏଇ ରୋଡ଼ରେ ଯାଉଛନ୍ତି, ଆମର ପଟ୍ଟାମୁଣ୍ଡେଇ ରୋଡ଼ରେ ଭାଇ ସବୁବେଳେ ଛିଡ଼ା ହଉଛନ୍ତି। ଖାଇବ ପୁରା ନଙ୍ଗା ହେଇଛି। କହିଦିଅ ଭାଇଙ୍କ ଭାଇଙ୍କ। ରଙ୍ଗା ହେଇଛି। ଆପଣ ଯଦି ରାଜନଗର ଅଞ୍ଚଳକୁ ଆସୁଛନ୍ତି, ଏଇ ଭାଇଙ୍କ ପାଖରୁ ଗୁପଚୁପ ଖାଆନ୍ତୁ। ଭାଇ, ଆପଣଙ୍କ ନାଁ କ'ଣ? ରାମ। ଭାଇଙ୍କ ଗୁପଚୁପ ଖାଇଲେ ହିଁ ଅସଲି ମଜା ଜାଣିବେ। ଯଦି ଆପଣମାନେ ଭିତରକନିକା ଆସୁଛନ୍ତି, ଆପଣ ଭିତରକନିକା ଗଲେ ରାଜକନିକା ଗୋପାଳପୁର ଦେଇକି ଯିବେ। ଏଇ ରାମ ଭାଇଙ୍କ ପାଖରୁ ଗୁପଚୁପ ଖାଇ ମଜା ନେଇ ଯାଆନ୍ତୁ। ମଦନପୁର କଲେଜ ରୋଡ଼ରୁ ଗଡ଼ିବେ, ଆପଣମାନେ ପାଇଯିବେ। ଗୁପଚୁପ ତିଆରି କରି ତାଙ୍କୁ ପଚାରିବ। ଭାଇ, ଟିକେ କ'ଣ କହିଦିଅନ୍ତୁ, ଗୁପଚୁପଟା କ'ଣ କେମିତି ଆସେ? ସେଠୁ ଅଟା, ମଇଦା, ସୁଜି ତିଆରି ହେଉଛି। ସବୁ ଠିକ୍ ଠାକ୍ ତ? ତାପରେ ଖାଲି ହଉଛି ନା ମଇଦା ବି ପଡୁଛି? ମଇଦା ପଡ଼ୁଛି। ଠିକ୍ ଅଛି। ଯୋଉଟା ଗୋଟେ ଇନକମ୍ କେତେ ଟଙ୍କା? ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।